ଆପଣଙ୍କର ସମସ୍ତଙ୍କର ଶ୍ରୋତାମାନଙ୍କୁ ଏବଂ ଆପଣଙ୍କୁ ଆପଣଙ୍କ ଭିତରେ ଥିବା ଜଗନ୍ନାଥଙ୍କୁ ନମସ୍କାର କରି ମୁଁ କହୁଛି, ଆଜି ଆମ ପାଇଁ ଅତ୍ୟନ୍ତ ଆନନ୍ଦର ଦିନ, ଆନନ୍ଦର ସୀମା ନାହିଁ। କାହିଁକି ମହାପ୍ରଭୁ ଆସୁଛନ୍ତି, ଆମ ମଧ୍ୟରେ ବିରାଜମାନ ହେବେ, କେବଳ ବିରାଜମାନ ନାହିଁ ହେବେ ନାହିଁ, ସେ ଆମର ବି ମଙ୍ଗଳ କରିବେ ଏବଂ ଜଗତର ମଙ୍ଗଳ କରିବେ। ସେହି ସ୍ୱପ୍ନ ଯାହା ଆମେ ମାନେ ଦେଖିଥିଲୁ ଏହା ସତ୍ୟ ହେବାକୁ ଯାଉଛି। ସେହି ଘଟଣାରେ ଯେତେବେଳେ ଗଜପତି ଆସିକି ଆମକୁ ଏଠାକାର ପ୍ରଥମ ଜଗନ୍ନାଥ କନଭେନସନରେ ଆମର ମୁଖ୍ୟ ଅତିଥି ଭାବରେ ଆସିକି ଆମକୁ ଉପଦେଶ ଏବଂ ଆଶୀର୍ବାଦ ଦେଇଛନ୍ତି, ତାଙ୍କ ଜରିଆରେ ଶ୍ରୀ ଜଗନ୍ନାଥଙ୍କର ଖବର ପୁରା ଦୁନିଆରେ ଖେଳି ଯାଇଛି, ଆଉ ଆପଣଙ୍କ ଦ୍ୱାରା ବି ଖେଳୁଛି। ତାହା ଜାଣି ଆମେ ମାନେ ଅତ୍ୟନ୍ତ ଆନନ୍ଦ ଏବଂ ଆମେ ଜଗନ୍ନାଥଙ୍କର କାମରେ ଆହୁରି ଆନନ୍ଦର ସହିତ ଯୋଡ଼ିଯିବୁ ଏବଂ ଜଗତର ଏବଂ ଭଗତର ମଙ୍ଗଳ କାମନା କରି ଆମେ ଆମର ଉଦ୍ଦେଶ୍ୟରେ ଅଗ୍ରଗାମୀ ହେବୁ। ନମସ୍କାର, ଜୟ ଜଗନ୍ନାଥ। ଡକ୍ଟର ସ୍ୱାଇଁ, ଆଉ ଗୋଟେ କଥା କୁହାଯାଏ, ଜଗନ୍ନାଥ ନାମ ସ୍ମରଣ ହିଁ ମୁଖ୍ୟ ପ୍ରାପ୍ତି ହୁଏ। ଯେହେତୁ ନାମ ସ୍ମରଣ ଯଦି ମୁଖ୍ୟ ପ୍ରାପ୍ତି ହୁଏ, ଆଉ ଯଦି ସେଠି ମନ୍ଦିର ପ୍ରତିଷ୍ଠା ହୁଏ, ଭବ୍ୟ ମନ୍ଦିର ପ୍ରତିଷ୍ଠା ହୁଏ, ପ୍ରାଣ ପ୍ରତିଷ୍ଠା କରାଯାଏ, ତେବେ ଏ ଖୁସିକୁ କେତେ ଦୂର ମାନେ ଆହୁରି ଦ୍ୱିଗୁଣିତ କରିବ ତା ଶବ୍ଦରେ ହୁଏତ ପ୍ରକାଶ କରାଯାଇ ନପାରେ। ଆପଣମାନଙ୍କ ଏକ ପ୍ରକାର ସ୍ୱପ୍ନ, ଆପଣମାନଙ୍କର ଯେଉଁ ଚେଷ୍ଟା ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର, ମନ୍ଦିରଟିଏ ପ୍ରତିଷ୍ଠା କରିବା ପାଇଁ ଯେଉଁ ସଂଘର୍ଷ, ଶେଷରେ ତାହା ସଫଳ ହେବା ପାଇଁ ଯାଉଛି। ତ ପ୍ରତ୍ୟେକଟି ଓଡ଼ିଆକୁ ଯେଉଁମାନେ ଆପଣଙ୍କୁ ସାହାଯ୍ୟ କରିଛନ୍ତି କ'ଣ କହିବେ? ପ୍ରତ୍ୟେକ ଓଡ଼ିଆଙ୍କୁ ଯେଉଁମାନେ ଆମର ରାସ୍ତାରେ, ଆମେ 3 ବର୍ଷ ତଳେ ସଂକଳ୍ପ ନେଇଥିଲୁ ଯେ ଆମେ ଗୋଟିଏ ମନ୍ଦିର ଗଠନ କରିବୁ, ଏଥିରେ ଆମକୁ ଆମେ 10ଟି ଲୋକ ରାସ୍ତା ଚାଲିବା ଆରମ୍ଭ କରିଥିଲୁ, କିନ୍ତୁ ସେଇ ରାସ୍ତାରେ ଗୋଟିଏ ଗୋଟିଏ କରିକି ସମଗ୍ର ବିଶ୍ୱ ଆମ ସହିତ ଆଜି ଜଡ଼ିତ। ଆମର ସର୍ବପ୍ରଥମେ ମୁଁ ଆମର ଟ୍ରଷ୍ଟି ମାନଙ୍କୁ ତାଙ୍କୁ ଧନ୍ୟବାଦ ଜଣାଇବି, ତା ସହିତ ସେମାନଙ୍କର ଯେଉଁ ସ୍ପାଉଜ୍ ବା ସହଧର୍ମିଣୀ ବା ହଜବ୍ୟାଣ୍ଡ, ସେମାନଙ୍କୁ ମଧ୍ୟ ନିଶ୍ଚୟ ସେମାନଙ୍କର ତ୍ୟାଗ ପାଇଁ 3 ବର୍ଷର ଯେଉଁ ପ୍ରଚେଷ୍ଟା, ଯେଉଁ ସମୟ ସେମାନେ ପ୍ରଦାନ କରିଛନ୍ତି, ଶ୍ରମଦାନ କରିଛନ୍ତି, ତା ପାଇଁ ସର୍ବପ୍ରଥମେ ନିଶ୍ଚୟ ନିହାତି ଭାବରେ ଡକ୍ଟର ସ୍ୱାଇଁ ଆପଣମାନଙ୍କୁ ଧନ୍ୟବାଦ ମଧ୍ୟ ଦେବି। ଅଭିନନ୍ଦନ ତା ସହିତ କି ଆପଣଙ୍କର ଯେଉଁ ପରିଶ୍ରମ, ଆପଣଙ୍କ ଯେଉଁ ସ୍ୱପ୍ନ ତା ପୂରଣ ହେବା ପାଇଁ ଯାଉଛି, ଏବଂ ଲଣ୍ଡନରେ ଖୁବ୍ ଶୀଘ୍ର ଭବ୍ୟ ମନ୍ଦିର ପ୍ରତିଷ୍ଠା ହେବା ପାଇଁ ଯାଉଛି, ଯେଉଁଥିପାଇଁ 25 ମିଲିୟନ ଅର୍ଥାତ୍ 250 କୋଟି ଟଙ୍କା ଦାନ କରିଛନ୍ତି ଜଣେ ଓଡ଼ିଆ ଶିଳ୍ପୋଦ୍ୟୋଗୀ ବିଶ୍ୱନାଥ ପଟ୍ଟନାୟକ। ଶ୍ରୀ ଜଗନ୍ନାଥ ସୋସାଇଟି ପକ୍ଷରୁ ଏହି ସୂଚନାଟି ଦିଆଯାଇଛି, ଏବଂ ପ୍ରଥମ ପର୍ଯ୍ୟାୟ ନିର୍ମାଣ କାମ 2024 ସୁଦ୍ଧା ସାରିବାକୁ ବି ଲକ୍ଷ୍ୟ ରଖାଯାଇଛି। ଲଣ୍ଡନରେ ଆୟୋଜିତ ପ୍ରଥମ ଶ୍ରୀ ଜଗନ୍ନାଥ ସମ୍ମିଳନୀ ଏହି ସୂଚନା ଦେଇଛନ୍ତି ଫିନେସ୍ ଗ୍ରୁପ୍ର MD ଅର୍ଜୁନକର। ଯଦି ଆମେ କହିବା କି ଫିନେସ୍ ଗ୍ରୁପ୍ ହେଉଛି ଯିଏ ଇନଭେଷ୍ଟ କରିଛନ୍ତି, ଇଏ ହେଉଛି ଇନଭେଷ୍ଟମେଣ୍ଟ କମ୍ପାନୀ, ରିନ୍ୟୁଏବଲ୍ ଏନର୍ଜି, ଇଲେକ୍ଟ୍ରିକ୍ ଭେହିକିଲ୍, ହାଇଡ୍ରୋଜେନ୍ ଲୋକୋମୋଟିଭ୍ କ୍ଷେତ୍ରରେ ଏହା କାମ କରିଆସୁଛି। ମନ୍ଦିର ନିର୍ମାଣ ପାଇଁ ଲଣ୍ଡନ ଉପକଣ୍ଠରେ 7 ମିଲିୟନ ପାଉଣ୍ଡ ଖର୍ଚ୍ଚରେ 15 ଏକର ଜାଗା କିଣିବା ନେଇ ସ୍ଥିର ହୋଇଛି।